ଆଉ ଗୋଟେ ଦୁଃଖଦ କଥା, ଆମ ପ୍ରାଣକୁ ବହୁତ ବାଧିଛି। ସାମ୍ବାଦିକମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଯେଉଁଠିକୁ ଅନ୍ୟମାନେ ଯାଇପାରନ୍ତିନି ସେ ଦୁର୍ଗମ ଅଞ୍ଚଳକୁ ସେମାନେ ଯାଆନ୍ତି। ବୈଦ୍ୟୁତିକ ଗଣମାଧ୍ୟମ ଆଉ ମୁଦ୍ରିତ ଗଣମାଧ୍ୟମ ଉପସ୍ଥାପିତ କରନ୍ତି। ଘରେ ବସିକିରି ଆମେ ଦେଶ ଦୁନିଆର ଖବର ଜାଣିପାରୁ ତାଙ୍କ ଦୟାରୁ। ଏ ସାମ୍ବାଦିକମାନଙ୍କୁ ଏପରି ଅପମାନ କରିଛନ୍ତି, ବିଶେଷତଃ ଜଣେ ମହିଳା ସାମ୍ବାଦିକ ଯିଏ ଏଇଠି ଉପସ୍ଥିତ ଅଛନ୍ତି। କାଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କୁ ଏପରି ଆଘାତ କରିଛନ୍ତି, ସେ ପଡ଼ିଯାଉ ଯେଉଁ ଅଳ୍ପକେ ବଞ୍ଚିଗଲେ, କିଏ ଜଣେ ତାଙ୍କୁ ରକ୍ଷା କରିଦେଲେ, ନହେଲେ ତାଙ୍କୁ ତଳେ ପଡ଼ିଥାନ୍ତେ। ଅହଂକାର ଚରମ ସୀମା ସ୍ପର୍ଶ କଲା। 20 ବର୍ଷର କ୍ଷମତାରେ ମଦମତ୍ତ ହେଇକରି ଏମାନେ କାହାରିକୁ ମାରିବାକୁ ପ୍ରସ୍ତୁତ ନାହାନ୍ତି। ଜଣେ ମଲେ ଆନନ୍ଦ ମନଉଛନ୍ତି, ମରିଯିବା କାରଣ ଆମକୁ ସୁଯୋଗ ମିଳିଲା କହୁଛନ୍ତି। ସାମ୍ବାଦିକ ଯେ ପ୍ରଶ୍ନ ପଚାରିତେ କଲେ, ପାରିଥାନ୍ତୁ ମୋ ପାଖରେ ସମୟ ନାହିଁ, ନହେଲେ ପରେ ନେବ, ନହେଲେ ମୁଁ କିଛି ବିଷୟରେ ବୟାନ ଦେବି ନାହିଁ। କେତେବେଳେ କାହାକୁ ଗାଳି କରିବା, କେତେବେଳେ କାହାକୁ ପିଟିବା, କେତେବେଳେ କାହାକୁ ଧକ୍କା ମାରିବା, ଇଏ କ'ଣ ମହିଳାଙ୍କୁ ସମ୍ମାନ? ଇଏ କ'ଣ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ସମ୍ମାନ? ମାତୃଶକ୍ତି ପ୍ରତି ଏପରି ଅପମାନ କରୁଥିବା ଜଣେ ନେତା ଏବଂ ଗୋଟାଏ ଦଳ, ମୋର ଭାଗ୍ୟ ଆପଣମାନେ ଏହାର ପ୍ରଚାର କରିବେ। ଦେଶରେ ଗଣତନ୍ତ୍ର, ଆମ ରାଜ୍ୟରେ ଗଣତନ୍ତ୍ର ରହିବ କି ନାହିଁ? କାରଣ ପାୱାର କରପ୍ଟ ଆବସୋଲ୍ୟୁଟ୍, ପାୱାର କରପ୍ଟ ଆବସୋଲ୍ୟୁଟ୍। 20-25 ବର୍ଷର ଶାସନରେ ରହିବା ପରେ ଏପରି ଅହଂକାର, ସେ ଦରକାର କି ଭଗବାନ ଅହଂକାର ସହନ୍ତି ନାହିଁ। କଂସର ଅହଙ୍କାର ରହିନି, ଦୁର୍ଯ୍ୟୋଧନର ଅହଙ୍କାର ରହିନି, ରାବଣର ଅହଙ୍କାର ରହିନି, ମହିଷାସୁରର ଅହଙ୍କାର ରହିନି, ହିଟଲରର ଅହଙ୍କାର ରହିନି। ତେଣୁ ଅହଙ୍କାର ଜବାବ ଜନସାଧାରଣ ଦେବେ। ବାଲେଶ୍ୱର ଶ୍ରେଣୀ ଜନତା ଗଦା ଟଙ୍କାକୁ, ସରକାରୀ କଳର ଦୁରୁପଯୋଗକୁ, ଡଷ୍ଟବିନ୍କୁ ଫିଙ୍ଗି ଦେଇଥିଲେ, ଆଉ ଏଥର ବି ଦେବେ। କ'ଣ ଜଣେ ଗରିବ ପାନ ଦୋକାନୀର ପୁଅକୁ MLA ଭାବରେ ମାନେ ଶୋଇପାରୁନଥା ମୃତ୍ୟୁ କାମନା କରୁଛନ୍ତି? କ'ଣ ଏ ଦେଶର ସାମ୍ବାଦିକ ତାଙ୍କୁ କିଛି ପଚାରିବେନି? ମହାରାଜା ସମସ୍ତ ପ୍ରଶ୍ନର ଅତୀତ, ଅବଶେଷ ପରମ୍ପରା ସେଠି ପାଦ ଧୂଳି ନେଇକିରି ନତମସ୍ତକ ହେଇକିରି ତାଙ୍କ କୃପାରେ ଚାଲିବାକୁ ପଡ଼େ। କିନ୍ତୁ ଦେଶରେ ତ ଗଣତାନ୍ତ୍ରିକ ଚେତନାକୁ ବରଦାସ୍ତ କରିବନି। ବାଲେଶ୍ୱର ଯେଉଁଠି ଗଣତନ୍ତ୍ରର ଝଙ୍କାର ଉଠିଥିଲା, ଯେଉଁଠି ବିପ୍ଳବର ଦୁନ୍ଦୁଭିନା ଦେଇଥିଲା, ଯେଉଁଠି ସାହିତ୍ୟର ସ୍ଫୁରଣ ହେଇଥିଲା, ଆସି ଏଥର ଜବାବ ଦେବେ। ଏବଂ ମୁଁ ଜନସାଧାରଣ ନିବେଦନ କରୁଛି, ଏହିପରି ଅହଂକାରୀ ଶକ୍ତିକୁ ଏଥର ପରାଭବ ଦିଅନ୍ତୁ।